ତାକୁ 12 ବର୍ଷ ଭାରି ସାହସୀ ପିଲା। ଦିନେ ନଦୀ ଘାଟ ଜଙ୍ଗଲ ଜଗିବାକୁ ଯାଇଥାଏ। ଇଂରେଜ ପୁଲିସ ମାନେ ଲୋକଙ୍କୁ ବାଡାବାଡି କରି ଫେରୁଥାନ୍ତି। ସେମାନେ ବାଜିଆକୁ କହିଲେ, ଏ ପିଲା ଡଙ୍ଗାରେ ଆମକୁ ନଦୀ ପାର କରିଦେ। ମୁଁ ତୁମକୁ ଡଙ୍ଗାରେ ନଦୀ ପାର କରିଦେବି ନାହିଁ। କାହିଁକି? ତମେ ମୋ ଗାଁ ଲୋକମାନେ ମନା କରିଛନ୍ତି। କାହିଁକି? ତୁମେ ଆମ ଦେଶର ଶତ୍ରୁ। ଆମେ କ'ଣ ପଇସା ଦେବୁ ନାହିଁ? ଏ ପିଲା ଦେଖୁଛୁ ତ ଆମ ହାତରେ କ'ଣ ଅଛି? ଭଲ କତି ଅଛି ତ ଚାଲ, ବହୁତ ପଇସା ଦେବୁ। ମୁଁ ବନ୍ଧୁକ ଦେଖି ଡରିଯିବା ପିଲା ମୁଁ ନୁହେଁ। ପଇସା ଲୋଭୀ ପିଲା ମୁଁ ନୁହେଁ। ମୋ ପାଇଁ ମୋର ଦେଶ ବଡ଼। ଗୋରା ପୁଲିସଙ୍କ ଧମକରେ ବାଜିଆ ଡରିଲା ନାହିଁ। ଶେଷରେ ତାକୁ ଗୁଳି କରି ମାରିଦେଲେ। ମୀର ବାଜିଆ ଦେଶ ପାଇଁ ଜୀବନ ଦେଲା ସତ, କିନ୍ତୁ ମୁଣ୍ଡ ନୁଆଁଇଲା ନାହିଁ। ଆଜି ଯାଏଁ ବାଜିଆକୁ ସମସ୍ତେ ମନେ ରଖିଛନ୍ତି। ଆମେ ସମସ୍ତେ ବାଜିଆ ଭଳି ସାହସୀ ହେବା।